ଭାରତ ଏବଂ ଶ୍ରୀଲଙ୍କା ମୁହାଁମୁହିଁ। ଆଜି ହେଉଛି ଏସିଆ କପ୍ ମହାମୁକାବିଲା। ଆର୍ ପ୍ରେମଦାସ ଷ୍ଟାଡିୟମ, କଲମ୍ବୋରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ହେଲେ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କା ଅଧିନାୟକ କହିଦେଲେ ଏମିତି କିଛି, ଯାହାଦ୍ୱାରା ରାଗିଗଲେ କୋହଲି। ତେବେ କ'ଣ କହିଲେ ଦାସୁନ ସନକା? ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଅଧିନାୟକ ରିପୋର୍ଟରଙ୍କୁ ଏମିତି କିଛି କହିଦେଲେ, ଯାହାଦ୍ୱାରା କୋହଲି ଭୀଷଣ ରାଗିଗଲେ। ଶ୍ରୀଲଙ୍କା ଅଧିନାୟକ ପ୍ରେସ୍ କନଫରେନ୍ସରେ କହିଛନ୍ତି କି ଆଜିର ମ୍ୟାଚ୍ ଆମେ ନିଶ୍ଚୟ ଜିତିବୁ। ପୂର୍ବଥର ଆମ ଭୁଲ ପାଇଁ ଭାରତ ମ୍ୟାଚ୍ ଜିତି ଯାଇଥିଲା, ହେଲେ ଏଥର ସେ ଭୁଲ ଆମେ ଆଉ କରିବୁନି। ବଦଳରେ ବିରାଟ କୋହଲି ମଧ୍ୟ ଶ୍ରୀଲଙ୍କା ଅଧିନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି। ବିରାଟ କୋହଲି ପ୍ରେସ୍ କନଫରେନ୍ସରେ ରିପୋର୍ଟରଙ୍କୁ କହିଲେ କି ଶ୍ରୀଲଙ୍କାକୁ କେବଳ ଆଜି ବର୍ଷା ହିଁ ବଞ୍ଚେଇ ପାରିବ ଆଉ ମ୍ୟାଚ୍ର ଫଳାଫଳ ହିଁ କହିବ ଏସିଆ କପ୍ କାହାର। ଏଭଳି ମନ୍ତବ୍ୟ ପାଇଁ ଦାସୁନ ସନଙ୍କାଙ୍କୁ କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି।